ମମି, କ'ଣ କରୁଛୁ? ବସିଛି, ଆଉ କ'ଣ କରିବି? ଆଉ କ'ଣ ତୋର କମ୍ପ୍ଲେନ୍ ଆସୁଛି, ତୁ କାହିଁ ଆଉ ଭିଡ଼ିଓ କରୁନୁ? ପୁରୀ ବଜାର ଆଉ ସବୁ ତ ବୁଲି ତ ପଳେଇ ଯାଉଛ, ଭିଡ଼ିଓ କରୁନ, ମୁଁ କ'ଣ କରିବି? ପୁଣି କ'ଣ କରିବା? ଆଜି ଚାଲ, ପୁରୀ ଦେଖିକି ମେଳନ ପଡ଼ିଆରେ ବୁଲି ଆଣିବି, ଠାକୁର ଦେଖି ଆଣିବି। ହଉ। ଆମେ ରେଡ଼ି ହେଇ ଆସିଯାଇଥିଲୁ ମେଳନ ପଡ଼ିଆକୁ। ପ୍ରଥମେ ବୁଲି ବୁଲି ଦେଖିଲୁ ମେଢ଼ ସବୁ ବୁଲି। ମେଳନ ପଡ଼ିଆ ଟିକେ ଭାରି ଭିଡ଼ ଥିଲା। ବେଲୁନ୍ ଦେଖି ମୋ ଝିଅ ଜିଦି କରୁଛି, ବେଲୁନ୍ ନେବ। ମୁଁ ତାକୁ କହିଲି, କ'ଣ ଛୋଟ ପିଲା ନା ବେଲୁନ୍ ନେବୁ? ଜିଦି କଲା, ତା ଭାଇକି କହିକି ବେଲୁନ୍ କିଣିକି ଆଣିଲା। ତାପରେ ଆମେ ମେଳା ଭିତରକୁ ପଶି ଯାଇଥିଲୁ। ବିଭିନ୍ନ ପ୍ରକାର ଦୋକାନ ସେଠି ସବୁ ପଡ଼ିଥିଲା। ବୁଲାବୁଲି କରି ବିଭିନ୍ନ ଜିନିଷ ମଧ୍ୟ କିଣି ଆଣିଲୁ। ସାଙ୍ଗମାନେ, ଥରେ ଆସି ଆମ ମେଳନ ପଡ଼ିଆରେ ବୁଲି ଯାଆନ୍ତୁ। ଗୋଟେ ବର୍ଷ ଆମ ମେଳନ ଦେଖି ଯାଆନ୍ତୁ, କେମିତି ଲାଗୁଛି କହିବେ। ଗୋଟେ ରାଉଣ୍ଡ ବୁଲି ଆସି ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଲୁ। ତାପରେ ମୀନା ବଜାର ଭିତରକୁ ପଶିଲୁ, ଚୁଡ଼ି ଫୁଡ଼ି କିଛି କିଣିଲୁ, ଷ୍ଟେସନାରୀ ସବୁ ଜିନିଷ କିଣିଲୁ। ବୁଲାବୁଲି କରୁ କରୁ ରାତି 11ଟା ହେଇଗଲା, ଟାଇମ୍ ବି ଜଣା ପଡ଼ିଲାନି। ତାପରେ ଆମେ ଖାଇବା ପାଇଁ ପହଞ୍ଚିଗଲୁ ପ୍ରମୋଦ ଫାଷ୍ଟ ଫୁଡ଼୍ ଦୋକାନରେ। ଆମ ଗାଁ ପିଲା ତ ତା ସେଇଥିପାଇଁ ଆମେ ଚାଲିଗଲୁ ତାରି ଦୋକାନକୁ। ଇଏ ହେଉଛି ପ୍ରମୋଦ, ଦୋକାନର ମାଲିକ। ୟାର କଥାବାର୍ତ୍ତା ବ୍ୟବହାର ଯେତିକି ଭଲ, ଖାଇବା ବି ସେତିକି ଟେଷ୍ଟି। ଏଠି ସେ ଏଗ୍ ରୋଲ୍ ତିଆରି କରୁଛି। ଆପଣମାନେ ଯଦି ମେଳାକୁ ଆସୁଛନ୍ତି, ତା ଦୋକାନରେ ଥରେ ଖାଇକି ଯାଆନ୍ତୁ। ତାପରେ ସେପଟେ ତିଆରି ହେଉଥିଲା ମଞ୍ଚୁରିଆନ୍। ଦୋକାନ ଭିଡ଼ ଥିବାରୁ ପାର୍ସଲ୍ ସବୁ ଘରକୁ ନେଇ ଆସିଥିଲୁ। ତାପରେ ପାର୍ସଲ୍ ନେଇ ଘରକୁ ଫେରି ଆସିଥିଲୁ। ମମି, କ'ଣ ଖାଉଛୁ? ମେଳା ବୁଲିତେ ଯାଇଥିଲି, ଆଉ ଭିଡ଼ରେ ଖାଇ ହେଲାନି। ଆଉ ମଞ୍ଚୁରିଆନ୍ ଘରକୁ ନେଇ ଆସିଛି, ଖାଇବା ଆଉ। ହଉ। ଆଉ ମେଳା କେମିତି ଲାଗିଲା, ବାଲିଖଣ୍ଡ ମେଳା, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।